ଏବେ ଆସିଲା ବାତ୍ୟା ଦାନାକୁ ଏକ ବହୁତ ବଡ଼ ଅପଡେଟ୍। ତେବେ କଣ ରହିଛି ଅପଡେଟ୍ ନିଶ୍ଚିତ ଭାବରେ ଜାଣି ତା ପରେ ଭିଡିଓ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ସାମୁଦ୍ରିକ ଝଡ଼ ଦାନା ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଏହି ସମ୍ଭାବ୍ୟ ଝଡ଼ 24 ତାରିଖରେ ଉପକୂଳ ଛୁଆଁ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଧବାର ଅପରାହ୍ନଠାରୁ ଦେଖିବାକୁ ମିଳିଛି। ପାଣିପାଗ ଏକ୍ସପର୍ଟମାନଙ୍କର ମତାନୁସାରେ ଦାନା ବାତ୍ୟା ଆଜି ରାତି 10ଟା ପରେ ଲ୍ୟାଣ୍ଡଫଲ୍ କରିବ। ଅପରାହ୍ନରେ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ମହାକାଳପଡ଼ା ଓ ରାଜନଗର ବ୍ଲକ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 30 କିମିରୁ ଅଧିକ ଅଛି ଏବଂ ସମୁଦ୍ର ଅଶାନ୍ତ ହେବା ସହିତ ମଝିରେ ମଝିରେ ବଡ଼ ବଡ଼ ଜୁଆର ସମୁଦ୍ର ତଟ ଆଡ଼େ ଅଜାଡ଼ି ହୋଇ ପଡୁଛି ଏବଂ କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏହି ସମସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସାମୁଦ୍ରିକ ଝଡ଼ ସମୟରେ ଯେପରି ଭାବରେ କୌଣସି ବ୍ୟକ୍ତି ନ ମରେ ସେଥିପାଇଁ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ଆରମ୍ଭ ହୋଇଯାଇଛି। ଏହି କାମରେ ଜିଲ୍ଲା ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସହ ଜିଲ୍ଲା ପ୍ରଶାସନ ଅଧିକାରୀ ମିଶି ସ୍ଥାନାନ୍ତରଣ ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଥଇଥାନ ବ୍ୟବସ୍ଥାରେ ଲାଗିଛନ୍ତି। ଏପରିକି ବାତ୍ୟା ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ହେଉଥିବା ସମସ୍ତ ଆଇଏଏସ୍ ମାନେ ନିଜ ନିଜର ବୈଠକ କରିସାରିଛନ୍ତି। ସେହିପରି ଭାବରେ ସାମୁଦ୍ରିକ ଝଡ଼ ଦାନାର ଲ୍ୟାଣ୍ଡଫଲ୍ ଭିତରକନିକାର ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ସେଥିପାଇଁ ଭିତରକନିକା ମଧ୍ୟକୁ 23ରୁ 25 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ମନା କରିଦିଆଯାଇଛି। ଆଶା କରୁଛୁ ଆମର ଅପଡେଟ୍ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଭିଡିଓ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।